ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିଛି, କହିବି କି ଆପଣମାନେ ଯଦି ଏଇ ଗ୍ରହଣ କେଉଁମାନଙ୍କୁ ଦେଖିବା ଅଶୁଭ। କର୍କଟ, ବିଛା, ଧନୁ, ମୀନ, ଏଇ ଚାରିଟି ରାଶି କେବେ ଗ୍ରହଣକୁ ଦେଖନ୍ତୁ ନାହିଁ। ଏମାନଙ୍କ ପାଇଁ ଯେହେତୁ ଗ୍ରହଣ ଅଶୁଭ ଅଛି, ତେଣୁ ଆପଣମାନେ ଏଇ ୟାକୁ ଦେଖନ୍ତୁ ନାହିଁ। ବିଶେଷତଃ କର୍କଟ ରାଶି, ବିଛା ରାଶି, ଧନୁ ରାଶି ଆଉ ମୀନ ରାଶି ଏଇ ଗ୍ରହଣକୁ ଦର୍ଶନ କରନ୍ତୁ ନାହିଁ। ଦେଖିବେ, ଆପଣଙ୍କର ସର୍ବଶୁଭ ହେବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଚନ୍ଦ୍ର ଦର୍ଶନ ନ କରିବେ, ତେଣୁ ଆପଣଙ୍କୁ ଶୁଭ ହୋଇଥାଏ। ତେଣୁ ଆପଣମାନେ ବିଶେଷତଃ ଚନ୍ଦ୍ର ଗ୍ରହଣର 7 ଦିନ ପର୍ଯ୍ୟନ୍ତ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ କି ଶୁଭ ଜିନିଷ କିଣନ୍ତୁ ନାହିଁ। ଏବେ ବର୍ତ୍ତମାନ ତ ଆଜିଠାରୁ ଆମର ପିତୃପକ୍ଷ ଆରମ୍ଭ ହେଲା। ପିତୃପକ୍ଷ ଏବଂ ଗ୍ରହଣ ସମୟରେ ଆପଣ କ'ଣ କରିବେ? ପିତୃପକ୍ଷରେ ଆପଣମାନେ ଯାହା ଘରେ ରାନ୍ଧିବେ, ଆପଣ ମଧ୍ୟାହ୍ନ କାଳରେ ଆପଣ ପିତୃପୁରୁଷକୁ ଦେବେ। ପାରିବେ ତ ଆପଣ କୁଆ, କୁକୁର କିଛି ଦେଇପାରିବେ। ଏବଂ ଆପଣମାନେ କ'ଣ କରିବେ ନା, ଏହି ସମୟରେ ନାଭି ଗୟାରେ ଶ୍ରାଦ୍ଧ ଦିଆଯାଏ, ମହାଳୟା ଶ୍ରାଦ୍ଧ ଦିଆଯାଏ। ଯେହେତୁ ପିତୃପକ୍ଷ 16 ଦିନ ଚାଲିଥାଏ, ତେଣୁ ଆପଣ ପିତୃପକ୍ଷ କୁ ପାଳନ କରନ୍ତୁ। ଯେଉଁଦିନ କି ଯଦି କିଛି ନ ଖାଇବାକୁ ଦେଇପାରିବେ, ତାହେଲେ ଚାଉଳ, ଗୁଡ଼, ଚିନି ଏବଂ ଘିଅକୁ ଗୋଳେଇକିରି ଆପଣ ପିତୃପୁରୁଷମାନଙ୍କୁ ଅର୍ପଣ କରନ୍ତୁ ମଧ୍ୟାହ୍ନ ସମୟରେ। ଆପଣଙ୍କର ସର୍ବଶୁଭ ହୋଇଥାଏ। ପିତୃପୁରୁଷମାନେ ତୃପ୍ତି ହେଲେ ଆପଣ ସନ୍ତାନମାନେ ଭଲ ଉନ୍ନତି କରିଥାନ୍ତି, ଆପଣମାନେ ଭୌତିକ ସୁଖ ସୁବିଧା ପାଇଥାନ୍ତି। ତେଣୁ ପିତୃପକ୍ଷକୁ ଶାନ୍ତି କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ।